ସେଦିନ ଯେଉଁ ଜିନିଷଟା ଖୋଜୁଥିଲି ପୁରା କବାଟ ଖାଲି କରିଦେଲି, ସାର୍ଟ ପ୍ୟାଣ୍ଟ ସବୁ ମିଳିଲାନି, ଛୋଟିଆ ଜିନିଷଟେ 20 ଦିନ ହେଲାଣି, ଆଜି ମୁଁ ହିଁ ଥୋଇଥିଲି, ମୁଁ ଜାଣିଛି ଥୋଇଛି 10 ଦିନ ଛୁଟି ପୂର୍ବରୁ, ଆଜି ମିଳିଗଲା ଫାଇନାଲି। ଆଉ ଗୋଟେ ତାପରେ ନୂଆ ବନିବାର ଥିଲା, ତ ଆଉ ଗୋଟେ ପୁରୁଣାଟେ ଖୋଜୁଥିଲି ସେଇ ଡିଜାଇନର ବୋଲି, ଦେଖିଲା ବେଳକୁ ତାରି କାର୍ଡ଼ଟା କେଉଁଠି ମିଳିଲା, ଏଇ ଜାଗାରେ ହଠାତ୍ କିରି ଏଇ କବାଟରେ, ଏଇ କବାଟରେ ଏଇଠି ଜାଗାରେ ରହିଛି। ମୁଁ ଭାବିଲି ଏଇଟା ବାବାଙ୍କର ବୋଧେ, ତାଙ୍କର ଯେଉଁ ଗୋଟେ କାର୍ଡ଼ ବନାନ୍ତି ସେଇଆ ଭାବିଲି, ଦେଖିଲା ବେଳକୁ ଏମିତି ଟେକି ଦେଲା ବେଳକୁ ଏମିତି ରହିଛି। ସେ କେତେ ଖୋଜି ଖୋଜିକି ଆଜି ମିଳିଗଲା ମ୍ୟାଡ଼ାମଙ୍କର ଏଇ ଝୁଲାଟା ପାଇଁ, ମୁଁ କେତେ ଗାଳି ଶୁଣିଲି, ଏ ଝୁଲାଟା ମିଳିଲା ଏଇଠୁ, ନୂଆଟେ ବନେଇବାର ଥିଲା। ଗଲା ମୋ ଦିଦି ମୋତେ ରାଗଉଛନ୍ତି, ଅପା ତୁ କୁଆଡ଼େ ହଜେଇ ଦେଲୁ କ'ଣ କଲୁ, ଦେଖିଲା ବେଳକୁ ମୁଁ ତାକୁ କୁଆଡ଼େ ହଜେଇ ଦେଇଥିଲି ତାର ଆଇଡେଣ୍ଟି କାର୍ଡ଼ଟାକୁ, ତ ଆଜି ମିଳିଗଲା ଆଇଡେଣ୍ଟି କାର୍ଡ଼ଟା ଏଇ ଜାଗାରେ, ଏମିତି ଘୋଡ଼େଇକି ରହିଯାଇଥିଲା, ମିଳିଲା। ଆଉ ଏଇ ଗୋଟିକ ଜିନିଷ ପାଇଁ ଆଉ ନୂଆ ଆଇନ ବନେଇଥାନ୍ତି, 50 ଟଙ୍କା ହେଇଥାନ୍ତା, ତ ମିଳିଗଲା ଝୁଲାଟା। ତ ସେଇ ଝୁଲାଟାକୁ ବର୍ତ୍ତମାନ କାଢ଼ିଦେବା, ଏଇ କବାଟ ଖାଲି କରିଥିଲି, ଏଇ କବାଟ ଭିତରେ ରଖିଦେଇଛି ଛୁଟି ପୂର୍ବରୁ ଦଶହରା ଛୁଟିରେ, ତ ତାକୁ ଏଇ ଜାଗାରେ ଝୁଲେଇ ଦେବା ଏଥର। ଆଉ ହୁକଟା ପୁଣି କାମରେ ଲାଗିବାର ଅଛି ନା ନାହିଁ, ଲାଗିଲା ଆଉ ହୁକ ଏଠି ଝୁଲୁଥିବ, ଇଏ ଚାଲିଲା। କହିଲିନି ଯେଉଁଦିନ ମିଳିବ ସେଦିନ ଦେଖେଇବି ବୋଲି, କେଉଁ ଜିନିଷ ପାଇଁ ମୁଁ ଏତେ କଷ୍ଟ କରିଥିଲି 5 ଦିନ ହେଲାଣି, ଆଜି ନ ଖୋଲିବା ସମୟରେ ହଠାତ୍ କି ମିଳିଗଲା, ଭାବିଥିବ ଯେତେବେଳେ ମିଳିବନି ସେତେବେଳକୁ ମିଳିଲା। ଚାଲ ଚାଲ ଆଜି ପ୍ରୋଗ୍ରାମ ଆରମ୍ଭ କରିବା, ହେଇଗଲା 9:00 ବାଜିବାକୁ 15 ମିନିଟ୍, ଯିବା ଅଟା ଚକଟା ଚକଟି କରିବା, ରୁଟି ବନେଇବା। ଏ ମ୍ୟାଡ଼ାମ୍ କ'ଣ କମ୍ପିଟିସନ୍ଙ୍କ ପାଇଁ ଭାଗ ନେବା ପାଇଁ ଚାଲିଛନ୍ତି, ଲାଗି ପଡ଼ିଛନ୍ତି ପ୍ରାକ୍ଟିସ୍ ବନ୍ଦ କରି ସୁରଭି ପାଇଁ, ନାଇଁ କି ଡ୍ରଇଂ ପାଇଁ। ଆଉ ଗୋଟେ ଜିନିଷ ମୋର ଅନଲାଇନ୍ରେ ଆସିବାର ଥିଲା, କାଇଁ ଆସୁନି, ଏଇ ଜଣେ 7-8 ଦିନ କୁଆଡ଼େ ଗାୟବ ହେଇଗଲା ବାଟରେ ହାତ। ହଉ, ଯେଉଁଟା ନ ଖୋଜିଲା ବେଳେ ମିଳିବ, ଖୋଜିଲା ବେଳେ ମିଳିବନି, ସେଇ କାମ ହେଲା ହେଲା। ମୁଁ କହୁଥିଲି ନା ଆଗରୁ ଖୋଜି ଖୋଜିକିରି ହାଲିଆ ହେଇଗଲି, ସେଦିନ ଡ୍ରେସ୍ ପଟା ସବୁ ଚଉତିକି ଥୋଇଲି, ଏତେ ପରିଶ୍ରମ କଲି ଘଣ୍ଟାଟେ ଅଧଘଣ୍ଟେ, କିନ୍ତୁ ନ ଖୋଜିବା ଟାଇମ୍ରେ ଭାବିଥିବ ଯେତେବେଳେ ସେତିକି ବେଳେ ମିଳିଯିବ। ତ ଏଇ କବାଟ ଏମିତି ସଜାଡ଼ି ଦେଇଛି, ମୁଁ ସଜାଡ଼ିଥିଲି ସେଦିନ, ତ ଆଉ ଦେଖିଲା ବେଳକୁ ମିଳିଲା ସେପଟ କବାଟଟା ହେଲା। ତ ଏମିତି ଟିକେ ହୁଏ, ବେଳେବେଳେ ମିଳିବ ଜାଣିଛି, ମୋ ଘରେ ନିହାତି ଅଛି, ମୁଁ କେଉଁଠି ଗୋଟେ ରଖିଦେଇଥିଲି ବାଁ ହାତରେ, ହେଲା 15 ଦିନ ତଳର କଥା ମନେ ପଡ଼ୁଛି, ତେଣୁ ହଠାତ୍ କି ଆଜି ମିଳିଲା, 1 ତାରିଖ ରଖିଥିଲି ଆଜି। ଦିଦି ଚାଲ ଖାଇବନି କି, ପାଠପଢ଼ାଟା ହେଲେ ସେତିକି ନିଶାରେ ମୋ ଝିଅ କରୁଥାନ୍ତା, ସକାଳ 9:00 ବସିଛି ଗୋଟେ ପିଲାଟେ ଯେ, ଦେଖ କେତେ ଚିତ୍ର କଲାଣି ଲୋ, ଦେଖି କେଉଁଥିରେ 5 ଷ୍ଟେଜ୍ଟି ସୁରଭିରେ କ୍ଲଷ୍ଟର ଲେବୁଲ୍ରେ 1ଷ୍ଟେଜ୍ ଶୋଇ ପଡ଼ିବ, ତା ଉଠୁ 2 ବଜିବ, ଦେଖ ଟାଇମ୍ଟା ଦେଖ ଦେଖ 2 ବଜିବାକୁ 15 ମିନିଟ୍ ଅଛି, ଡ୍ରଇଂ କରିବାର ନିଶା, ବସିକି ପିଲାଟା କରୁଛି 3 ଘଣ୍ଟା ହେଇଗଲାଣି, ବେକ ରକା ହେଇଗଲାଣି, ଏଡ଼େ ବେକଟା ରକା ହେଇଗଲାଣି, ଡ୍ରଇଂ କରିସାରିଲାଣି ଅଧାଅଧି ହେଇଛି, ସେତିକି ନାକରୁ ସିଙ୍ଗାଣି ବାହାରି ପଡ଼ୁଛି, କ'ଣ କରିବ ସିଏ, ହଁ ପାଠ ହେଲେ ଏଡ଼ିକି ଜୋରରେ 3 ଘଣ୍ଟା ବସିକି କେଉଁଦିନ କଣ୍ଟିନ୍ୟୁଅସ୍ଲି ପଢ଼ୁଥାନ୍ତା ମୋ ଝିଅଟା, କେତେ ଜାଗା ଡ୍ରଇଂ କରିଛି ଦେଖ, ଅଧା ପେନସିଲ୍ କଲର୍ ଦିଆହେଇନି, ଅଧା ଏ କଲର୍ ଦିଆହେଇନି। ହଉ ଚାଲ, ରାଉଣ୍ଡର ଆସିଲା କି ତମର, ହେଲେ ରାଉଣ୍ଡର ଆସିଲା, ଉଡ଼ିଯିବ ସେଟା ରହିକି, ସେ ଫୋନ୍ ନମ୍ବର ଅଛି, ତାକୁ ବସିକି କରୁଛି 3 ଘଣ୍ଟା ହେଇଗଲାଣି, ଗାଧୁଆ ନାହିଁ ପାଧୁଆ ନାହିଁ, ଯ 2 ହେଲାଣି ଭାତ ପାଡ଼ିବି, ଗୋଟେ 45 ହେଲାଣି, ଦେଖ ଗୋଟେ 45 ହେଲାଣି, ଡ୍ରଇଂ କରିବାର ନିଶା ଲାଗିଛି ଛୁଆଙ୍କୁ, ତ ନ ଖାଇ ନ ପିଇକିରି, ନାଇଁ ଖାଇଛି ନା ନ ଖାଇ ନ ପିଇକି ନାହିଁ, ହଁ ଭୋଜନଟା ପଡ଼ିଛି, କ'ଣ ପଡ଼ିଛି, ଉପମା ଆଉ ସାମ୍ବର, ଡାଲମାରେ ସାମ୍ବର ପାଉଡ଼ର ପକାଇ ଦେଇଥିଲି, ତ ସ୍ୱାଦ ପଡ଼ିଛି, ଷ୍ଟୋରରେ ଭଲ ହେଇଯାଇଛି, ତ ତେଣୁକରି ବ୍ଲକ୍ ଲେବୁଲ୍ ଅଛି, ଦେଖାଯାଉ କ'ଣ ହେଉଛି କି ନାହିଁ, ଭଗବାନଙ୍କୁ ଡାକନ୍ତୁ କିନ୍ତୁ ସେ ହାରିଯାଏ, କହୁଛି ହଉ ପାଠ ପଢ଼ ପାଠ ପଢ଼ ପାଠ ପଢ଼ ପାଠ ପଢ଼ ପରୀକ୍ଷା ଦେବୁ, ଇଏ ସେତେବେଳେ 5Tକୁ ବନେଇକିରି ଚଲେଇଛି, ତାଙ୍କ ସ୍କୁଲକୁ ବନେଇକିରି କ୍ଲାସ୍ ରୁମ୍ରେ ପିଲା ବସନ୍ତି, କ'ଣ ପଛଆଡ଼ଟା ଦିଶୁଛି କିଲୋ ପିଲାମାନଙ୍କର, ଆଉ ଯେଉଁ ପଛଆଡ଼ ଯେ ହିନ୍ଦୀ କ'ଣ ଟୁବୁକା ହେଇଛି, ଏଇ ମୋଟୁ ପତଳୁ ପିଲାଙ୍କ ଭଳି ଏଇଟା କହିଁ ହେଇଛି, ଟିଚର୍ ଠିକ୍ ଅଛନ୍ତି, ଟିଚର୍ ଠିକ୍ ଅଛନ୍ତି, ଲାଇବ୍ରେରୀ ଠିକ୍ ଅଛି, ପ୍ଲେ ଗ୍ରାଉଣ୍ଡ ଠିକ୍ ଅଛି, ଆଉ ଇ ଲାଇବ୍ରେରୀ ପରା ସେଇଟା ତମର, ଆଉ କାଇଁ ଇଏ କମ୍ପ୍ୟୁଟର ଲ୍ୟାବ୍ ଅଛି, ଆଉ ହାତ ଧୁଆ ଅଛି, ଏଇଟା କ'ଣଟି ଟଏଲେଟ୍ଟା, ସେତିକି ହଉ, ଇ ଲାଇବ୍ରେରୀ ସ୍ମାର୍ଟ କ୍ଲାସରୁମ୍ କାଇଁ, ସ୍ମାର୍ଟ ଗୋଟେ 50 ହେଇଗଲାଣି, ଖାଇବା ଟାଇମ୍ ଆମର ହେଇଗଲାଣି, ଛୁଟି ଅଛି ଆଜି ତ ସେଥିପାଇଁ ପିଲାମାନଙ୍କର, ମୁଁ ଟିକେ ଲେଟ୍ ଲେଟ୍ରେ କରିଦେଲି ତରକାରୀ, ହଁ ହଁ ବନ୍ଦ କରିଦେ ବାଢ଼ିବି,
दीदी को ये करियो पछ पछ आस गाधन तार ज्वर हो सर बाढ़ नब तर रख आसन पका आसन पका आज अच्छा तो सेट है अनबक्सींग आगु आम हापी दीपावली कल अच्छी आम आज भी दीपावली आज भी दीपावली तो सो आज भी रखीचु फैन बंद कर तो दीवाली ए गाड़ी शिखा गल आई आम तो चल आम भणजा जहाँ करेंगे जब पेंटिंग करूँ कलर देवु सी के सारा कलर तेरे यूज हम एक एपटे गोटे बतक बग एपटे गोटे बतक बग केड़े केड़े कर कलर वेस्ट हम बहुत सारा से छोटिया मयूरटे करन चार्टा लगला कलर 20 टंका 20 टंका लगेगला 100 टाँ खर्च होगा तो एत बड़ मयूर करू करूँ तार गेंडु ता गेंडु ये सी साल सजेगी तो ये भी कल आम सजा होता तू किए कर कौपटू लाइट जानी कहीं जान खेलु सान झील सान झील जामर स्कूटी शिखा आम गेडुली देखा ये के पोस्टर लगुच दीटारे हाला हाला लगुन मत मयूर को घोड़ापी आम ये कम कर देखा तो ये हूँ मिस्त्री हेड मिस्त्री आम हेल्पर देखा जाऊ हेड मिस्त्री जमी इंस्ट्रक्शन देवे आम से भाया काम करवाइट करकूल छुट्टी तो व्वेट करी मो हाथ तो ये हेनी तो से कम आज आम खाली हम खास करी रुटी आलुदम नादि मैडम तो चलो यही कम लगे आज ब्लॉग टाइम हाथा कम करूनी आज बहुत सारा सी मत मुव घसी मुव भाया गोटे जॉइंट पैंट तापर गली अटा चकली आलुदम कली तो येक कम हो खाईपी आद ना चारिटा है सूर्य पराग कौन करवा देखा एक नोचा कचा हो गई से गुड़ा सुंदर थी जो फास्ट इटा ये नोची रही ना तो चलतु से कम करवाप देखिए ब्लॉगटा खाली आम वॉल स्टिकर वॉल स्टिकर वॉल स्टिकर सीए पड़े स्कूटी रु कि ना स्कूटी पड़गले दाग हो गारे मार के हेल्पर को कम कर मिस्त्री ठक गुड़ाक ये ठक ठक हो रही अल जेजेठा न थी गाड़ी मेकओवर ड्राइंग रूम मेकओवर वॉल मेकओवर चली माड़ी चाल लगे चाल ये तो मो हाथ रे हबो नहीं से इती पाई मामा तो घर बिरी घर बिरी घर माने ये फुल्ली घर अब ना ऊपर मोड़ेबो की देखो कते मोड़े ना जस्ट के ऊपर जस्ट के ना तार फट ये रे नौ जी आड़े छाड़े प्रभु एपुटे छाड़े कौन करी फाइनाली आम दीपावली एटा जो थिला जो दिन सूर्यपराग तो से दिन पूर्व दिन मिसामिशी कर ब्लॉग बनई देती यहाँ लगि पड़ी आम माँ झील तीन जन जाक ये वाल्र अधाधी स्टिकर करदेलु मानने स्टिकर लगेदेलु
ଫାଇନାଲ୍ ଲୁକ୍ ଏମିତି ହେଇଯାଇଛି। ଭଲ ଲାଗୁଛି ବି ଲାଇଟ୍ କଲର୍, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଷ୍ଟିକର୍ ଲାଗିଗଲା ପରେ ଏମିତି କିଛି ଥିଲା ଆମ ୱାଲ୍ଟାର, ମାନେ ଦେଖାଯାଉଥିଲା ପୁରାପୁରି। ତ ୱାଲ୍ଟା କରିବାକୁ ଲଗେଇଲୁନି ଷ୍ଟିକର୍, କି ଇଚ୍ଛା ବି ନଥିଲା ପୁରା ୱାଲ୍ଟା କରିବା, କିଛି ଦରକାର ବି ନଥିଲା। ତ ସେଥିପାଇଁ ଯେତିକି ଦରକାର ଅଛି ତ ସେତିକି ବନେଇ କରିଦେଇଛୁ, ଲଗେଇ ଦେଇଛୁ ଷ୍ଟିକର୍ଟା। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓଟି। ଯଦି ବ୍ଲଗ୍ଟି ବା ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ନୂଆ ବ୍ଲଗ୍ ଆସିଲା ଯାଏଁ ରହୁଛି। ଥ୍ୟାଙ୍କସ୍ ଫର୍ ୱାଚିଂ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପଜିଟିଭ୍ରେ ପଜିଟିଭ୍ରେ ରୁହନ୍ତୁ, ହାପି ହାପିରେ ବି ରୁହନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ହାପି ରହିବା ପାଇଁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଥ୍ୟାଙ୍କସ୍ ଫର୍ ୱାଚିଂ ପୁଣି ଥରେ। ବାଏ ବାଏ।